ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ସାଙ୍ଗମାନେ, ଯାଜପୁର ଜିଲ୍ଲାରେ ବହୁତ ଜୋରରେ ପାଣି ହେଇଯାଇଛି। ଯାଜପୁର ଜିଲ୍ଲା ନାହିଁ, ସବୁ ଜିଲ୍ଲାରେ ମଧ୍ୟ ପାଣି ହେଇଯାଇଛି। ଆମର ଭଦ୍ରକ, ବାଲେଶ୍ୱର ଆଉ ମାନେ ଦଶରଥପୁର, ଆମର ବିଞ୍ଝାରପୁର, ସବୁ ଆମ ଯାଜପୁର ମାନେ ଜିଲ୍ଲା ବାହାରେ ବି ସବୁ ଡିଷ୍ଟ୍ରିକ୍ଟରେ ସାଙ୍ଗମାନେ ପାଣି ହେଇଯାଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଯେହେତୁ ଆମ ଘରେ ଯାଜପୁର, ତ ମୁଁ ଆମ ଗାଁ ବିଷୟରେ ମୁଁ ଆପଣମାନଙ୍କୁ କିଛି ସେୟାର କରିବାକୁ ଚାହୁଁଛି। ତ ଦେଖିପାରୁଥିବେ, ରାତିରେ ସମସ୍ତେ କହୁଥିଲେ ପାଣି ହେବ ବୋଲି, କିନ୍ତୁ ଆମର 6-7 ବର୍ଷ ହେଲା ପାଣି ଆସୁନଥିଲା ଆମ ଗାଁକୁ। ଯେହେତୁ ଆମ ଗାଁ ମାନେ ସେଇ ଯେଉଁ ଆମର ଯେଉଁ ବନ୍ଧ ଅଛି ନଈ ପାଖରେ, ସେ ବନ୍ଧ କେବେ ଭାଙ୍ଗି ନଥିଲା। ତ ଏଇ ବର୍ଷ କ'ଣ ହେଇଛି, ଯେଉଁ ଆରପଟ ଗାଁରେ ଆମର ପାଣି ଜୋରସେ ହେଇଯାଇଛି। ସେମାନେ କହିଲେ କି ଯଦି ଆମ ପଟର ରାସ୍ତାଟା ନ ଭାଙ୍ଗିବୁ, ତାହେଲେ ତାଙ୍କ ପଟରେ ସବୁ ଘର ଫର ସବୁ ଭାଙ୍ଗିଯିବ। ତ ସେଥିପାଇଁ ସେ ଆମ ସାଇଡ଼୍ ରାସ୍ତାକୁ ଭାଙ୍ଗି ଦେଇଛନ୍ତି। ତ ସବୁ ଅଧା ପାଣି ଆମ ଗାଁକୁ ବି ପଳେଇ ଆସିଛି। ତ ଦେଖିପାରୁଥିବେ, ଚାରିପଟେ ସାଙ୍ଗମାନେ ପାଣି। ତ ବର୍ତ୍ତମାନ ଆମେ ଦେଖିବାକୁ ଆସିଛୁ ଗାଁର କେଉଁ କେଉଁ ସାଇଡ଼୍ରେ ସବୁ ପାଣି ହେଇଯାଇଛି। ତ ବର୍ତ୍ତମାନ ଆମର ସାଙ୍ଗମାନେ, ଆମ କଥା କହୁଛି, ଆମ ଘର କଥା। ତ ବର୍ତ୍ତମାନ ଆମର ପୁରୁଣା ଘରେ ପାଣି ଟୋଟାଲି ପଶିଯାଇଛି। ତ ନୂଆ ଘରେ ପାଣି ପଶିନି, 2ଟା ପାହାଚ ପାଖାପାଖି ଅଛି। ତ ଲାଗୁଛି ସନ୍ଧ୍ୟା ଭିତରେ ପାଣି ହେଇଯିବ। ତ ସେଥିପାଇଁ ଘରେ ସମସ୍ତେ ବାପା ଜିନିଷ ପଟା ସବୁ ଉପରକୁ ନେଇଯାଇଛନ୍ତି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ଯାଉଛୁ ଆମ ଗାଁର ସେପଟ ସାଇଡ଼କୁ। ତ ଦେଖନ୍ତୁ, ସେ ରାସ୍ତାରେ ଆମେ ଦେଖି ଦେଖି ଯାଉଛୁ କି ପାଣି କେମିତି କ'ଣ ହେଇଛି। ତ ପିଲାମାନେ ବି ଏଠି ମାନେ ପାଣିକୁ ମାନେ ଏନ୍ଜୟ କରୁଛନ୍ତି। ସେମାନେ ଜାଣିନାହାନ୍ତି କି ସେ ମାନେ ପାଣି ହେଲେ ମାନେ ଟିକେ ବେଶୀ ପ୍ରୋବ୍ଲେମ୍ ହୁଏ। କ'ଣ କି ଖାଇବା ପାଇଁ ଟିକେ ବେଶୀ ପ୍ରୋବ୍ଲେମ୍ ହୁଏ। ତ ବାହାରକୁ ଆମେ କୁଆଡ଼େ ଯାଇପାରୁନୁ କି ଜିନିଷ ମାନେ କିଛି ଜିନିଷ ଆମେ ବାହାରୁ କିଣିପାରିବୁନୁ। ତ ସିଏ ମାନେ ଭାବୁଛନ୍ତି, ଛୋଟ ପିଲା ଯେହେତୁ, ତାଙ୍କୁ ଲାଗୁଛି କି ନଈ ପାଣି ଆସେ, ଆମେ ଗାଧେଇବୁ, ଆମେ ବୁଲିବୁ, ଖେଳିବୁ, ତାଙ୍କୁ ମାନେ ଖୁସି ଲାଗୁଛି। କିନ୍ତୁ ସତ କଥା କହିବାକୁ ଗଲେ ସାଙ୍ଗମାନେ, ଯେଉଁମାନଙ୍କ ଘରେ ମାନେ ମାନେ ଗ୍ୟାସ୍ ନାହିଁ କି ଯେଉଁମାନେ ଗରିବ ଲୋକ କି ତାଙ୍କର ମାଟି ଘର ଅଛି, ସେମାନଙ୍କ ଘରେ ପାଣି ପଶିଗଲେ ସାଙ୍ଗମାନେ, ସେମାନେ କେମିତି ଖାଇବେ, କେମିତି ରହିବେ, ତାଙ୍କ କଥା ବି ଭାବିବାର ଅଛି। ଯେହେତୁ ସେମାନେ ଛୋଟ ପିଲା, ସେମାନେ ଖୁସି ଲାଗୁଛି, ଖେଳୁଛନ୍ତି। ତ ସାଙ୍ଗମାନେ, ସବୁ ମୋତେ ବି ଦୁଃଖ ଲାଗୁଛି କି ସବୁ ଜିଲ୍ଲାରେ ଏ ବର୍ଷ ପାଣି ହେଇଯାଇଛି। ତ ଭଦ୍ରକ, ବାଲେଶ୍ୱର ବି ଆମ ଯେହେତୁ ଆମ ଘର ପାଖାପାଖି ଏରିଆ, ତ ସେଠି ବି ପାଣି ହେଇଯାଇଛି। ତ ଭଲ ଲାଗୁନି, ଶୁଣିକି ଦୁଃଖ ଲାଗୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ପିଲାମାନେ ଆମର ଖେଳୁଛନ୍ତି। ତ ଆମର ସେପଟ ସାହିରେ ଯେତିକି ଘର ଅଛି ମାଟି ଘର, ସେମାନଙ୍କ ଘରେ ସବୁ ପାଣି ପଶିଯାଇଛି। ତ କାନ୍ଥ ବି ଭାଙ୍ଗି ଯାଇଛି ସାଙ୍ଗମାନେ, ମାନେ ତାଙ୍କର ଘର କାନ୍ଥ ବି ନାହିଁ, କାନ୍ଥ ପର୍ଯ୍ୟନ୍ତ ସବୁ ପଡ଼ିଯାଇଛି। ତ ଆମେ ସେଥିପାଇଁ ଟିକେ ବୁଲିବାକୁ ଆସିଛୁ ଗାଁକୁ। ତ ଗାଁର ପରିସ୍ଥିତି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇପଟେ ଯେତିକି ଘର ମାଟି ଘର ସବୁ ଅଛି, ସବୁ ଭାଙ୍ଗି ଯାଇଛି ସାଙ୍ଗମାନେ ପାଣି ପଶିକି। ତ ସେମାନେ ରୋଷେଇ କରିକି ସକାଳୁ କିଛି ଖାଇ ବି ନାହାନ୍ତି। ମୁଁ ଯାହାକୁ ପଚାରୁଛି କି ଖାଇଲଣି? ନାଇଁ, ସେ କହୁଛନ୍ତି କି ନାଇଁ, ଆମେ କ'ଣ ଖାଇବୁ? କିଏ କହୁଛନ୍ତି ଜଳଖିଆ ଖାଇଛୁ, କିଏ ଚୂଡ଼ା କଦଳୀ ଖାଇଛନ୍ତି ସାଙ୍ଗମାନେ। ତ ଏଇଟା ନିହାତି ଦୁଃଖମୟ କଥା। ତ ନିହାତି ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି କି କେମିତି ନଈ ଛାଡ଼ିଗଲା।